କେମିତି ଅଛ ସବୁ? ଆଇ ହୋପ୍ ସମସ୍ତେ ଭଲ ଥିବ। ବହୁତ ଦିନ ମାନେ ହେଇଗଲାଣି ଆମର କିଛି ଚ୍ୟାନେଲରେ କଣ୍ଟେଣ୍ଟ ନାହିଁ, କିଛି ନାହିଁ। ତ ଏବେ ଭାବିଛି ଗୋଟେ କଣ୍ଟେଣ୍ଟ, ମୋତେ ମାନେ ଶୋଇଥିଲି ଜଷ୍ଟ, ଏକ୍ଜାମ୍ ତ ସରିଲାଣି, ବହୁତ ଦିନ ହେଇଗଲାଣି। ତ କଣ୍ଟେଣ୍ଟ ଫଣ୍ଟେଣ୍ଟ ତ କିଛି ନାହିଁ, ଘରେ ବସିଥିଲି ଚୁପଚାପ। ତ ମୋତେ ଏବେ ଗୋଟେ ପ୍ରାଙ୍କ ଆସିଛି ମୁଣ୍ଡକୁ ମାମା ସହିତ କରିବା ପ୍ରାଙ୍କଟା। ତ ଦେଖିବା କ'ଣ ରିଆକ୍ସନ୍ ତା'ର ବାହାରୁଛି, ମୁଁ କିଛି ବି ଜାଣିନି ତା ରିଆକ୍ସନ୍ କ'ଣ ହବ କ'ଣ ନାହିଁ, କିଛି ବି ଜାଣିନି। ଦେଖିବା କ'ଣ ହେଉଛି, ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ କରିବି ବି ଦେଖିବା ଚାଲନ୍ତୁ। ତ କ'ଣ କରୁଛି, ଚାଲିଲେ ଟିକେ ଟିକେ ଅଳତା ପକେଇଦେଲି। ତ ଯେମିତି ଲାଗିବ ମୁଁ ଏବେ କ'ଣ କରୁଛି ଆପଣ ଜାଣିପାରୁଥିବେ, ଜାଣିପାରୁନି କେମିତି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ର ପ୍ରାୟ। ଚାଲିଲେ ଟିକେ ଟିକେ ଅଳତା ପକେଇ ଛାଡ଼ିବନି, ଯଦି ଏମିତି ମାଡ଼ ଖାଇବି ଘରେ ବିଶ୍ୱାସ କରିବେନି ଆପଣ, ରକ୍ତ ବାନ୍ତି ହେଲା। ତ ଏଇଠି ମୁଁ କହିବି ରକ୍ତ ବାନ୍ତି ହେଲାଣି ମୋର, ରକ୍ତ ବାନ୍ତି ହେଲାଣି, ଫୋନ୍ଟାକୁ ରଖିବି ଜାଣିନି, ଫୋନ୍ଟା ରଖିକି ମାମା ଡାକିବି, ମାମା ବାନ୍ତି ହେଲା କ'ଣ କରିବି କ'ଣ ନାହିଁ, ଡାକିବି ଯାଉଛି ଫୋନ୍ଟାକୁ ଏଇ ଭିତରେ ରଖିଦେବି, ଏମିତି ଏଇ ସାଇଡ଼୍ରେ ଏଇଠି ଥୋଇଦେବି ଫୋନ୍ଟାକୁ। ତ ଦେଖିବା କ'ଣ ହେଉଛି, ଏପଟେ ମାମା ଆସିବ, ଦେଖିବା କ'ଣ ହେଉଛି ପ୍ରାଙ୍କଟା, ଦେଖିବା ଏଇଠି ଫୋନ୍ଟା ଏମିତି ରହିବ। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ କରୁଛି ମାମା, କ'ଣ ରିଆକ୍ସନ୍ ଦେଉଛି ମୁଁ ଜାଣିନି, ଦେଖିବା କ'ଣ ବାଡ଼େଇବ ନା ବାଡ଼ି, ଦେଖିବା ଆପଣ ସବୁ ଦେଖିବେ। ମତେ କିଛି କୁକୁର ତୁ ମରିଯା ଆଉ ବଞ୍ଚେନି, ମତେ ଆ କରିକି ମୋ ପାଟି ଦେଖିଦେଲା, ଯେମିତି ଜାଣିଦେଲା ସମସ୍ତେ, ସେ ଜାଣିଗଲା ଏଇଟା ପ୍ରାଙ୍କ ଫ୍ରାଙ୍କ। ବହୁତ କିଛି ରିଆକ୍ସନ ପାଇଁ ଜିରୋ, ମୁଁ ଶୋଇପଡ଼ିଲି ତଳେ, ଦେଖିବା କ'ଣ ହଉଛି। ଏଇଟାକୁ ଧୋଇଦେବା, ବାବାଙ୍କ ସହିତ ରାତିରେ ଆସିଲେ କହିଲେ, ମାମା ବାବାଙ୍କୁ କହିବୁନି।